ପାରାଦୀପରେ ବାଂଲାଦେଶୀ ବୋଟ୍ ଜବତ, 20 ନାଗରିକ ଅଟକ। ପାରାଦୀପ ଉପକୂଳରୁ ସନ୍ଦିଗ୍ଧ ବାଂଲାଦେଶୀ ବୋଟ୍ ଜବତ ଘଟଣାରେ ଆଜି ହେବ ଜଏଣ୍ଟ ଇନକ୍ୱାରି। ନୌସେନା, coast guard, marine police, customs, ମତ୍ସ୍ୟ ବିଭାଗ ଓ ଗୁଇନ୍ଦା ବିଭାଗ ଏହାର ମିଳିତ ତଦନ୍ତ କରିବେ। ଏନେଇ ସୂଚନା ଦେଇଛନ୍ତି ପାରାଦୀପ ଅତିରିକ୍ତ ଏସ୍ପି। ବାଂଲାଦେଶୀ ବୋଟ୍ରେ ଥିବା 20 ଜଣ ବାଂଲା ନାଗରିକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେମାନଙ୍କ ପରିଚୟ ଯାଞ୍ଚ ଚାଲିଛି। ଅଟକ ମତ୍ସ୍ୟଜୀବୀଙ୍କ କହିବା କଥା ଯେ, ସେମାନେ ଗତ 7 ତାରିଖରୁ ମାଛ ଧରିବାକୁ ବାଂଲାଦେଶ ଭୋଲା ବୋରିସାଲ ଜିଲ୍ଲାରୁ ବାହାରିଥିଲେ ଓ 11 ତାରିଖରେ ମଝି ସମୁଦ୍ରରେ ସେମାନଙ୍କର ବୋଟ୍ ଖରାପ ହୋଇଯାଇଥିଲା। 20 ତାରିଖ ପରେ ଖାଦ୍ୟ ସରିଯିବାରୁ ସେମାନେ ବରଫ ଖାଇ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ସେମାନେ ଭାରତୀୟ ଜଳସୀମାରେ ପ୍ରବେଶ କରିବା ପରେ ପାରାଦୀପର କିଛି ମାଛ ମରା ବୋଟ୍ ଦେଖି ସାହାଯ୍ୟ ପାଇଁ ଡାକିଥିଲେ ଓ ପାରାଦୀପରେ ପହଞ୍ଚିଥିଲେ। ଅନ୍ୟପକ୍ଷରେ ସେମାନେ କେତେ ସତ କହୁଛନ୍ତି, ସେ ନେଇ କୋଷ୍ଟଗାର୍ଡ, ମେରାଇନ୍ ପୁଲିସ, ଗୁଇନ୍ଦା ପୁଲିସ ଟେକ୍ନିକ ଯାଞ୍ଚ କରୁଛନ୍ତି। ପ୍ରକୃତରେ ଇଞ୍ଜିନ୍ ଖରାପ ହୋଇଥିଲା ନା ଜାଣିଶୁଣି ଖରାପ କରାଯାଇଛି, ଟେକ୍ନିକାଲ ଟିମ୍ ଯାଞ୍ଚ କରିବେ, ତାପରେ ଘଟଣା ସ୍ପଷ୍ଟ ହେବ। ପରବର୍ତ୍ତୀଟି ହେଲା, ପୁଣି ପୁଲୱାମାରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼। ପୁଣି ଚର୍ଚ୍ଚାରେ ପୁଲୱାମା। ରବିବାର ପୁଲୱାମାରେ ହୋଇଛି ଆତଙ୍କବାଦୀ ଆକ୍ରମଣ। କାଶ୍ମୀରର ପୁଲୱାମା ଜିଲ୍ଲାରେ ପୁଲିସ ପୋଷ୍ଟକୁ ଟାର୍ଗେଟ କରି ଗ୍ରେନେଡ୍ ମାଡ଼ କରିଛନ୍ତି ଆତଙ୍କବାଦୀ। ଏଥିରେ ଦୁଇ ଜଣ ପୁଲିସ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି। ଘଟଣା ପରେ ଆତଙ୍କବାଦୀ ଖସି ଯାଇଛନ୍ତି। ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଉକ୍ତ ଅଞ୍ଚଳକୁ କର୍ଡନ କରାଯାଇଛି। ସୂଚନା ଅନୁଯାୟୀ, 14 ଫେବୃଆରୀ 2019ରେ ପୁଲୱାମା ଆକ୍ରମଣ ହୋଇଥିଲା। ଏଥିରେ 46 ଜଣ ସୁରକ୍ଷାକର୍ମୀ ନିହତ ହୋଇଥିଲେ। ସେପଟେ ଜମ୍ମୁ କାଶ୍ମୀରର ଅନନ୍ତନଗର ଶ୍ରୀ ଗୁଫୱାରା ଅଞ୍ଚଳରେ ସୁରକ୍ଷାକର୍ମୀମାନେ ଜଣେ ଆତଙ୍କୀର ମୁଣ୍ଡ ଗଡ଼ାଇଛନ୍ତି। ଏହି ଆତଙ୍କବାଦୀ ଜଣକ ଅସିଦ୍ଧ ଘୋଷିତ ହୋଇଥିବା ଇସଲାମିକ ଷ୍ଟେଟ୍ ଅଫ୍ ଜମ୍ମୁ କାଶ୍ମୀର ସଂଗଠନର ସଦସ୍ୟ। ଆଇଏସ୍ଆଇଏସ୍ ଭାରତରେ ତାର କାୟା ବିସ୍ତାର କରିବା ପାଇଁ ଏପରି ଏକ ସଂଗଠନ କାଶ୍ମୀର ନାଁରେ ତିଆରି କରିଛି। ହେଲେ ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନ ଯୋଗୁଁ ସଂଗଠନ ତା ଉଦ୍ଦେଶ୍ୟରେ ସଫଳ ହୋଇପାରୁନି। କାଶ୍ମୀର ଜୋନ୍ ପୁଲିସ କହିଛି, ଏହି ନିହତ ଆତଙ୍କବାଦୀ ଜଣକ ବିଜ୍ ବେହାରା ପୁଲିସ ଷ୍ଟେସନର ଏଏସ୍ଆଇ ମହମ୍ମଦ ଅଶରଫଙ୍କ ହତ୍ୟାକାଣ୍ଡରେ ସାମିଲ ଥିଲା। ପରବର୍ତ୍ତୀଟି ହେଲା, ଭୟ ବଢ଼ାଉଛି ଓମିକ୍ରନ୍। ଆଜିଠୁ ଦିଲ୍ଲୀରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ କଟକଣା। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଦିଲ୍ଲୀ ସରକାର ନେଲେ ବଡ଼ ନିଷ୍ପତ୍ତି। ସଂକ୍ରମଣ କମ୍ ହେବା ପରେ କଟକଣା କୋହଳ କରାଯାଇଥିବା ବେଳେ ଏବେ ପୁଣି ଥରେ କଟକଣା ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ବଢ଼ୁଥିବା ସଂକ୍ରମଣକୁ ଦେଖି ଦିଲ୍ଲୀରେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଆଜିଠୁ ଏହା ଲାଗୁ ହେବ। ଦିଲ୍ଲୀବାସୀଙ୍କୁ ରାତି 10ଟା ପୂର୍ବରୁ ସମସ୍ତ ଜରୁରୀ କାମ ଶେଷ କରିବାକୁ ହେବ। ଗତକାଲି ଦିଲ୍ଲୀରେ 290 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ସହ ଜଣଙ୍କର ମୃତ୍ୟୁ ଘଟିଛି। ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ ଏହାକୁ ରୋକିବା ପାଇଁ ସରକାର ଏବେଠୁ ସତର୍କ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ପିଲାଙ୍କୁ ଟିକାକରଣ, ସରକାରଙ୍କ ନିଷ୍ପତ୍ତିକୁ ନେଇ ଏମିତି କହିଲେ ଏମ୍ସ ବିଶେଷଜ୍ଞ। ଗତ ଶନିବାର ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ କରିଥିଲେ ସମ୍ବୋଧିତ। ଏଥିରେ ଘୋଷଣା କରିଥିଲେ, 3 ଜାନୁଆରୀରୁ 15ରୁ 18 ବର୍ଷର ପିଲାଙ୍କୁ କରୋନା ଟିକା ଦିଆଯିବ। ଗୋଟିଏ ପଟେ ଯେଉଁଠି ଅଧିକାଂଶ ବିଶେଷଜ୍ଞ ସରକାରଙ୍କର ଏହି ନିଷ୍ପତ୍ତିର ପ୍ରଶଂସା କରୁଛନ୍ତି, ଅନ୍ୟପଟେ all India institute of medical ସାଇନ୍ସର ବରିଷ୍ଠ ମହାମାରୀ ବିଶେଷଜ୍ଞ ତଥା ହସ୍ପିଟାଲରେ ବୟସ୍କ ଓ ପିଲାଙ୍କ ଉପରେ ହୋଇଥିବା କୋଭାକ୍ସିନ୍ ଟ୍ରାଏଲର ମୁଖ୍ୟ ଯାଞ୍ଚକର୍ତ୍ତା ସରକାରଙ୍କର ଏହି ନିଷ୍ପତ୍ତିରେ ପ୍ରଶ୍ନ ଉଠାଇଛନ୍ତି। ସେ ସରକାରଙ୍କର ଏହି ନିଷ୍ପତ୍ତିକୁ ଅବୈଜ୍ଞାନିକ କହିବା ସହ ଏଥିରେ କୌଣସି ଅତିରିକ୍ତ ଲାଭ ହେବ ନାହିଁ ବୋଲି ଦର୍ଶାଇଛନ୍ତି। ଇଣ୍ଡିଆନ୍ ପବ୍ଲିକ ହେଲ୍ଥ ଆସୋସିଏସନର ମୁଖ୍ୟ ଡାକ୍ତର ସଞ୍ଜୟ କହିଛନ୍ତି, ନିଷ୍ପତ୍ତି ନେବା ପୂର୍ବରୁ ସେହି ଦେଶଗୁଡ଼ିକର ତଥ୍ୟକୁ ବିଶ୍ଳେଷଣ କରିବା ଉଚିତ, ଯେଉଁମାନେ ପ୍ରଥମେ ପିଲାଙ୍କୁ ଟିକାକରଣ ଆରମ୍ଭ କରିଛନ୍ତି। ପିଏମ୍ ମୋଦି ପିଲାଙ୍କ ପାଇଁ ଟିକାକରଣର ଘୋଷଣା କରି କହିଛନ୍ତି, ଏଥିରେ ସ୍କୁଲ ଯାଉଥିବା ବିଦ୍ୟାର୍ଥୀ ଓ ତାଙ୍କର ଅଭିଭାବକମାନେ ଚିନ୍ତାମୁକ୍ତ ହେବେ। ଏହି ପଦକ୍ଷେପରେ ସ୍କୁଲଗୁଡ଼ିକରେ ଶିକ୍ଷାଦାନର ବାତାବରଣରେ ସାହାଯ୍ୟ ହେବ।